ଖୋଲୁଛି ଯାଜପୁର ଜିଲ୍ଲାରେ ଡିଏମ୍ଏଫ୍ କେଳେଙ୍କାରୀର ଫର୍ଦ୍ଦ। ନଅ ବର୍ଷରେ 2200 କୋଟି ହେଲେ କଲବଲ ଖଣି ଅଞ୍ଚଳବାସୀ। ନବୀନଙ୍କ ଶାସନରେ ଚାଲିଥିଲା ସୁକିନ୍ଦାବାସୀଙ୍କ ଜୀବନ ସହ ସାଂଘାତିକ ଖେଳ। ଭୂମିହୀନଟେ ଘର ପାଇପାରୁନି ଏଠି ଆଜ୍ଞା, ଜଳ ପ୍ରକଳ୍ପ ଘରେ ଜଳ ପହଞ୍ଚିପାରୁନି ଏଠି, କ'ଣ ପାଇଁ ଆଜ୍ଞା ଶହ ଶହ କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ଲାଗିକି ଏଠି ଷ୍ଟାଚ୍ୟୁ ତିଆରି କି ଏସବୁ ଜିନିଷ ହୋଇଛି। ପ୍ରଦୂଷଣ ଯୋଗୁଁ ଯକ୍ଷ୍ମା ଓ କିଡ଼ନୀ ରୋଗରେ ପୀଡ଼ିତ ଶହ ଶହ ଲୋକ, ନା ଚିକିତ୍ସା ସୁବିଧା, ନା ହେଲା ପାନୀୟ ଜଳ ବ୍ୟବସ୍ଥା। ଅନ୍ୟ କାମରେ ମନ ଇଚ୍ଛା ଖର୍ଚ୍ଚ ହେଉଥିଲା ଖଣିଜ ପାଣ୍ଠି ଟଙ୍କା, ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଥିଲେ ଯାଜପୁରର ବିଜେଡି ନେତା। ସୁକିନ୍ଦା ଅଞ୍ଚଳରେ ଯକ୍ଷ୍ମା ରୋଗୀଙ୍କର ସଂଖ୍ୟା ଅଧିକ, ଯାହାକି 331 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ନବୀନଙ୍କ ଶାସନରେ କେମିତି ରାଜ୍ୟବାସୀଙ୍କ ଜୀବନ ସହ ଖେଳ ଖେଳୁଥିଲେ ତାଙ୍କରି ଦଳର ନେତା, ତାର ପ୍ରମାଣ ହେଉଛି ଏ ଦସ୍ତାବିଜ ଯେଉଁଥିରେ ଖୋଲିଛି ଯାଜପୁରରେ ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠି କେଳେଙ୍କାରୀର ଫର୍ଦ୍ଦ। ଯାଜପୁରର ଟାଣୁଆ ନେତା ବବି ଡାନି ଓ ଜିତୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏମାନଙ୍କ ଇସାରାରେ ଯାଜପୁର ପ୍ରଶାସନ ମନ ଇଚ୍ଛା ଖର୍ଚ୍ଚ କରୁଥିଲା ଡିଏମ୍ଏଫ୍ ଟଙ୍କା। ଏଠି କ'ଣ ପାଇଁ ଆଜ୍ଞା ଶହ ଶହ କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ଲାଗିକି ଏଠି ଷ୍ଟାଚ୍ୟୁ ତିଆରି କି ଏସବୁ ଜିନିଷ ହୋଇଛି ଏଠି, ପ୍ରଶ୍ନ ଆଜ୍ଞା ଆପଣ ମୋର ରହିଲା, ସାଧାରଣ ଜନତାକୁ ଘର ଘର ପଚାରନ୍ତୁ, ଉତ୍ତର ଦେବେ, ତାହେଲେ ଜାଣିପାରିବେ ଯେ ଏଠି ଲୋକ ଡରି ମରି ରହିକି ଆଜ୍ଞା ମୁହଁ ଖୋଲିଥିଲେ। ବର୍ତ୍ତମାନ ଧର୍ମଶାଳାରେ ସରକାର ପରିବର୍ତ୍ତନ ପରେ ଓପିଡିଆର୍ କେସ୍ ହେଲା ଏବଂ ଚୋରମାନେ ଧରା ପଡ଼ିଯିବେ, ଯାହା ମୁଁ କହିଥିଲି। ରତ୍ନ ଗର୍ଭା ଯାଜପୁରର ସୁକିନ୍ଦା, ଯେଉଁଠି ରହିଛି ସାରା ଦେଶରେ ଗଚ୍ଛିତ ଥିବା ମୋଟ କ୍ରୋମାଇଟ୍ର 97 ଭାଗ। ଏଠୁ ପ୍ରତିବର୍ଷ ହଜାର ହଜାର କୋଟିର ମୂଲ୍ୟବାନ ଖଣିଜ ଉତ୍ତୋଳନ ହେଉଛି, ଯାହା ପାଇଁ ଯାଜପୁର ଜିଲ୍ଲାକୁ ମିଳୁଛି ହଜାର ହଜାର କୋଟିର ଖଣିଜ ପାଣ୍ଠି। ବଦଳରେ ସୁକିନ୍ଦାବାସୀ ପାଉଛନ୍ତି କ'ଣ? ଧୂଳି, ଧୂଆଁ, ମାତ୍ରାଧିକ ପ୍ରଦୂଷଣ, ପ୍ରଦୂଷିତ ପାଣି, ଯକ୍ଷ୍ମା ଓ କିଡ଼ନୀ ରୋଗ, ଆଉ ନଗଡ଼ାବାସୀଙ୍କୁ ଅପପୁଷ୍ଟି। ବିଜେଡି ଶାସନର ଶେଷ 9 ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ଯାଜପୁରରେ 6400 ପ୍ରକଳ୍ପ ପାଇଁ 2855 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିରୁ 1536 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି, କିନ୍ତୁ ସୁକିନ୍ଦା ଖଣି ପ୍ରଭାବିତ ଅଞ୍ଚଳବାସୀ ଯେମିତିକୁ ସେମିତି କଲବଲ ହେଉଛନ୍ତି। ଯେତେ ଟଙ୍କା ଆଦାୟ ହେଉଥିଲା ଡିଏମ୍ଏଫ୍ ଫଣ୍ଡରୁ, ସମସ୍ତ ଖର୍ଚ୍ଚଟାକୁ ତାଙ୍କ ମନ ମୁତାବକ କରୁଥିଲେ, ସେମାନେ ଯେଉଁଠି ଚାହୁଁଥିଲେ ସେଠି ଖର୍ଚ୍ଚ କରୁଥିଲେ, କିଛି ଆଇନ କାନୁନ ନଥିଲା। ତଦନ୍ତ ତ କରାଇବାର ଆବଶ୍ୟକତା ଅଛି, କିନ୍ତୁ ଏ ଯେଉଁ 24 ବର୍ଷର କେଳଙ୍କାରୀ ଯଦି ସରକାର ତଦନ୍ତ କରିବ, ବୋଧହୁଏ ଏ ସରକାରକୁ 24 ବର୍ଷ ଫେର ଲାଗିବ। କିନ୍ତୁ କେତେ ଯେ ତଦନ୍ତ ହେଇପାରିବ, ଏ କେତେ ତାଙ୍କ ଦୁର୍ନୀତିର ପର୍ଦ୍ଦାଫାସ ହେଇପାରିବ, ସେଇଟା ସରକାର ଉପରେ ନିର୍ଭର କରେ, ସେଇଟା କରେଇବା ପଣିଆ ଉପରେ ନିର୍ଭର କରେ। ବିଭିନ୍ନ ପ୍ରକାରର ପ୍ରକଳ୍ପ ହେଲେ ମଧ୍ୟ ଆମର ସୁକିନ୍ଦାର କୌଣସି ଡେଭଲପମେଣ୍ଟ ହେଇନି, ଆଉ ଏଥିପାଇଁ ପୂର୍ବତନ ମନ୍ତ୍ରୀ ଆମର ଯିଏ ଡାନି ଘଡ଼େଇ ଥିଲେ, ଡାନି ଘଡ଼େଇ, ଜିତୁ, ବବି ଭଳି ନେତା ଆମର ସୁକିନ୍ଦାକୁ ଲୁଟ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ CBI ତଦନ୍ତ କରାଯାଉ, ଆଉ ତାଙ୍କ ବିରୁଦ୍ଧରେ ଡିଏମ୍ଏଫ୍ ଟଙ୍କା ଅନ୍ୟତ୍ର ମନଇଚ୍ଛା ଖର୍ଚ୍ଚ କରିଛନ୍ତି ଯାଜପୁରର ଟାଣୁଆ ବିଜେଡି ନେତା। କିନ୍ତୁ ଖଣି ପ୍ରଭାବିତ ସୁକିନ୍ଦାବାସୀଙ୍କ ପାଇଁ ନା କଲେ ପାନୀୟ ଜଳ ବ୍ୟବସ୍ଥା, ନା ଚିକିତ୍ସା ସେବା, ଜାଣିଶୁଣି ସୁକିନ୍ଦାବାସୀଙ୍କୁ ମରଣ ମୁହଁକୁ ଠେଲି ଦେଲେ ନବୀନ ସରକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଏବେ ବି ସୁକିନ୍ଦାର 331 ଜଣ ଯକ୍ଷ୍ମା ରୋଗୀ ଚିକିତ୍ସାଧୀନ। କିଡ଼ନୀ ରୋଗ ଅନେକଙ୍କର ଜୀବନ ନେଇଥିବା ବେଳେ ଆହୁରି ଅନେକ ମରଣ ସହ ସଂଘର୍ଷ କରୁଛନ୍ତି। ସୁକିନ୍ଦା ଅଞ୍ଚଳରେ ଯକ୍ଷ୍ମା ରୋଗୀଙ୍କର ସଂଖ୍ୟା ଅଧିକ, ଯାହାକି 331 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ତା ପାଇଁକି ଆମେ ଗୋଟେ ସ୍ପେଶାଲ ପ୍ଲାନ୍ କରିଛୁ, ଆମେ କାଳିଆ ପାଣିରେ ଗୋଟେ ମୋବାଇଲ ଭ୍ୟାନ୍ ରଖିଛୁ, ଯେଉଁଥିରେ କି ଯକ୍ଷ୍ମା ରୋଗ ନିରୂପଣ କରିବା ପାଇଁ CBNET ମେସିନ୍ ଅଛି। ଆମେ ପାଣି ବହୁତ ଥର ଟେଷ୍ଟ କରିବା ପାଇଁ ପଠାଇଛୁ, ସେଥିରେ ହେଭି ମେଟାଲ ବାହାରି ନାହିଁ। ଆଉ ପାଣି ବିଷୟରେ ବି ଆମେ ଅବଗତ କରିଛୁ ସରକାରଙ୍କୁ, ଯେ ଆଉ କିଛି ଜାଗାରେ ଆମେ କହିଛୁ ଯେ ପାଣିର ବିଶୋଧନ କରି ପିଇବା ପାଇଁ। ମୋହନ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏଇ ଯେଉଁ ବବି ଦାସ, ଆମର ଡାନି ବାବୁ, ଡାନି ଘଡ଼େଇ ଆଉ ଜିତୁ ବଳନ୍ଦ୍ରାୟଙ୍କୁ ଗିରଫ କଲେ ଆମେ ବହୁତ ଖୁସି ହେବୁ। ସୁକିନ୍ଦା ଅଞ୍ଚଳରେ ରହିଛି କ୍ରୋମ ଉପତ୍ୟକା, ଆଉ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ଡିଏମ୍ଏଫ୍ ଆଦାୟ ହେଉଥିଲେ ମଧ୍ୟ ଏ ଟଙ୍କା ସୁକିନ୍ଦା ଅଞ୍ଚଳରେ ଖର୍ଚ୍ଚ ନହୋଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖର୍ଚ୍ଚ ହେଉଛି। ଆଉ ବିଶେଷ କରିକି ଏ ଟଙ୍କା ଯାଜପୁର ସଦର ମହକୁମାର ଖର୍ଚ୍ଚ ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। ତେବେ ସୁକିନ୍ଦାବାସୀଙ୍କ ମୌଳିକ ସମସ୍ୟାରେ ଏ ଟଙ୍କା କେବେ ଲାଗିବ ଏବଂ ଏ ଟଙ୍କା ଖର୍ଚ୍ଚର ପ୍ରକୃତ ତଦନ୍ତ କେବେ ହେବ, ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ତାପସଙ୍କ ସହ ପରମେଶ୍ୱର ବେହୁରିଆ, ଆର୍ଗସ୍ ନ୍ୟୁଜ୍।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।